सामिल कर जाए। आज बड़ भाग्यर कथा आज हरिहर क्षेत्र मठाधीश महान पुरुष महंत महाराज को आम आम गहन पाइछु। मन में अनेक प्रश्न पाखे आम उत्थापन करूँ एवं प्रत्येक प्रश्नर सहज समाधान देवे बोली मोर आशा। प्रणाम गुरुदेव। आज मन में अनेक प्रश्न नहीं आम आसी। प्रश्न हूँ जे समर्पण तत्व ताहा सहज कथा नुह, ताहा गुप्त रु गुप्त पुणी अति गोपनीय मध्य। एई समर्पण सूत्र जब आरंभ हुए से तृतीय व्यक्तिर स्थान नहीं। कहीं ना जड़े जीवर ता हृदय भितर जीव परमात्मा केवल दबा नबा संपर्क जड़े दौरान आउ जड़े नौ जीवात्मा दौरान परमात्मा नौ पुणी भक्त दौरान भगवान ग्रहण कर सब विषय को लेकिन आम अभिराम परमहंस रचना कले जे संसार जे बंधु देवा नेबा बंधु नदेले किए कहार पुणी आउरी अनेक रचना रचना बल अनेक रचना करने मध्य आहरी कहते जे समर्पण बिना भक्तिपथ मना। पुणी लिखिले अभक्त को न दिशिब पूर्वर होइछि मना। ए संसार रे केउ सब धन को केउ भाव समर्पण कले गुरु गोविंद को दर्शन मिलिब सहज और सुगम हो पारिबो। ए संपर्क रे टिके भक्त समाज को किछि जणैले चिरपुत देबे। जय गुरुदेव, जय पंचसखा, जय जगन्नाथ। जहाँ लिखिं गोटे समर्पण भाव माने सी जितेबले जड़े गुरु पाखे बसे सी दान संग दक्षिणा दिए दक्षिण संग दान दिए। आगे प्रथम समर्पण आम जो गुरु पाखे पहुँचुचे जमी अच्छी 3 टंका 8 आना सदर जमा सी सदर जमा देला परे सी बुझे दौरान 3 प्रकार 3 माने 3 टंका 8 आना केमिति कौन शरीर भीतर रहा सी बुझेला परे ये भक्तटी किए पचरा जाऊँगी ये दान तो देदेलु ये दक्षिणा तो देदेलु दान कहीं से शरीर से बुझे दे पार्टी गुरु से गुरु से दिन ठारू गुरु पाद तले समर्पित हो जाती से शरीर। तेणुक लिखिं जे गोटे कथा पचार दुनिया रे बंधु देना लाला बंधु नदेले किए कह। तेणुक जदि बंधु बांधव उपरे जदि आम दबा नबा न करिबा बंधु कटि जाई पारे। किंतु जदि गुरु शिष्य भितर जो दबा नबा अच्छी कहीं क्या दौना कहीं क्या दौना तुम्हें यदि गुरु को जहाँ देल से तुम रहा जो समर्पण कल सी किसी प्रति समर्पण तुम कर सी कहते एमती भाव समर्पण कर जोटा कि डेली करूथुव डेली दौथुव डेली नौथुव जोटा अच्छी द्वादश दंडवत जे गुरु को करिवो पासरे बसिन गुरु पादे से बुझेबो बुझिपार जोठारे गुरु तते देवे उपदेश से दिशी जीव अनाहत दिश से कहते जो अधर जिनटा से कौन करे ना हाथ मारी चिन्हाइबे तो देहे सत्य को चिन्हले तोर फुली जीव बुकु जिते हाथ मारी देखाई देवे
ଯେତେବେଳେ ପଇସାଟି ନେଲେ ଦାନ ସାଙ୍ଗୁ ଦକ୍ଷିଣା, ସେ କହିବେ ଦକ୍ଷିଣା ଦେଲ, ସେ କହିବେ ଦାନ କ'ଣ କରିବୁ? ଦକ୍ଷିଣା ତ ଦେଲୁ, ଦକ୍ଷିଣା କାହା ସକାଶେ ଦେଉଛୁ ନା ମୋ ଘରେ ଅଛି କ'ଣ? ଇଏ ଶରୀର ଆଜିଠାରୁ ଆପଣଙ୍କର। ତେଣୁକରି ସେ ସେଠି କ'ଣ କହିଲେ? ଅଚଳ ମୋ ଧନ, ଅଚଳ ମୋ ମନ, ଅଚଳ ମୋ ଗର୍ବପଣ, ସବୁ ଯେ ଅଚଳ ତୁମେ କରୁଛ। ତୁମେ ମୋର ଧନ ସମ୍ପତ୍ତି ବନ୍ଧୁ ବାନ୍ଧବ ସବୁ ଆଜିଠାରୁ ନେଇଯାଅ, ମୋ ଗର୍ବ ଅହଙ୍କାର ମଧ୍ୟ ନେଇଯାଅ। ଗୁରୁକୁ ଦେଇ ସାରିଲା ପରେ ସିଏ ଆସ୍ତେ ଆସ୍ତେ ପରିବର୍ତ୍ତନ ହେବାକୁ ଚେଷ୍ଟା କରେ। ତେଣୁ ସେ କହୁଛି କେବଳ ଚଳିବେ କିଏ ନା ମୋ ଗୁରୁ। ମୋ ଶରୀରରେ ଯେତେବେଳେ ମୋ ଗୁରୁ ଅଛନ୍ତି ମୁଁ ଅଛି। ସେଥିପାଇଁ ସେଇ ଅଭିରାମ ପରମହଂସ ମଧ୍ୟ ଲେଖିଛନ୍ତି, ଗୁରୁ ଶିଷ୍ୟ ଦୋହେ ପ୍ରଳୟ କାଳେ କେଉଁଠି ରୁହନ୍ତି ଜାଣି ନ ପାରେ। ତେଣୁକରି ଯେତେବେଳେ ଗୁରୁ ଆଉ ଶିଷ୍ୟ ଯେତେବେଳେ ସେ ସମୟ ଆସିବ, ସେ ଯେଉଁ ସମର୍ପଣ ଭାବ ଯେତେବେଳେ ଆସିବ, ସେତେବେଳେ ସିଏ ସମର୍ପଣ କରିଦେବ କ'ଣ ନା ଶରୀର ତ ଆଗରୁ ଦେଇଛି। ସେତେବେଳେ ସେ ତ ଶିଖେଇଥିବେ ଗୁପ୍ତ ଜିନିଷ, ଯେ ଝାଡ଼ା ବେଳେ କେମିତି ଜପ କରିବୁ, ପରିସ୍ରା ବେଳେ କ'ଣ କରିବୁ, ସ୍ତ୍ରୀ କୋଳରେ ଥିଲେ କ'ଣ କରିବୁ, ସ୍ୱାମୀ କୋଳରେ ଥିଲେ କ'ଣ କରିବୁ, ସବୁ ଶିଖେଇଥିବେ। ସେ ସମୟ ଯଦି ଠିକ୍ ଅଛି, ତମେ ସେ ପଦ୍ଧତିକି ଜଗି ଜଗି ଚାଲିଛ, ଶେଷ ସମୟରେ କେହି ପଚାରୁନଥିବେ। ପୁଅ ପଚାରୁନଥିବ, ଝିଅ ପଚାରୁନଥିବ, ସ୍ୱାମୀ ପଚାରୁନଥିବ, ନିଜ ସ୍ତ୍ରୀ ପଚାରୁନଥିବ, ବନ୍ଧୁବାନ୍ଧବ ଖାଲି ଦେଖା ଦେଉଥିବେ ଯେ କେତେବେଳେ ପ୍ରାଣ ଯିବ। ଇଏ କ'ଣ ଆଉ ହେବେ? ଇଏ ତ ଯିବେ। ତେଣୁ ସେତେବେଳେ ଇଏ ବ୍ୟସ୍ତ କରିଦେଉଥିବେ, ବ୍ୟସ୍ତବହୁଳ ଶରୀର, ବ୍ୟସ୍ତବହୁଳ ପରିବାର, ସବୁ ବ୍ୟସ୍ତ କରିଦେଉଥିବେ। କିଏ କହୁଥିବ ମୋର କାମ ଅଛି, ଯଦି ଆଳି ଭିତରେ ଚାଲିଯାନ୍ତେ ଭଲ ହୁଅନ୍ତା। କିଏ କହୁଛୁ ଛୁଟି ନେଇଛି, ପୁଅ କହୁଥିବ ଆଳି ଯଦି ଚାଲିଯାନ୍ତେ ତାହେଲେ ଭଲ ହୁଅନ୍ତା। ମାନେ ସମସ୍ତେ ଯିବା ପାଇଁ ବ୍ୟସ୍ତ ହେଉଥିବେ। କିନ୍ତୁ ସେତେବେଳେ ଇଏ ଶିଷ୍ୟଟି ଯୋଗ କରିଥିବ, ଲୟ କରିଥିବ କୋଉଠି ନା ସେ କହୁଛି ସଞ୍ଚିଲା ପଦାର୍ଥ ତେତେବେଳେ ଫିଟାଇବୁ, ଯେଉଁଠାରେ ଯିବ ହଜେ ସେ ସ୍ଥାନ ଦେଖିବୁ। ଗୁରୁ ଯେଉଁ ଜିନିଷ ତାକୁ ଶିଖେଇଥିବେ, ଉତ୍ତମ ଶିଷ୍ୟ ଯିଏ ହେଇଥିବ, ସିଏ ସବୁବେଳେ ସେଇଆକୁ ଯୋଗାଯୋଗ କରୁଥିବ, ସବୁବେଳେ ମାଜି ଘଷି ତାକୁ ଚିକ୍ ଚିକ୍ କରି ରଖୁଥିବ। ସେଇ ସମୟରେ ସିଏ କହୁଥିବ ଇଏ ବନ୍ଧୁବାନ୍ଧବ ପ୍ରିୟା ପ୍ରୀତି ମୋର କେହି ନୁହଁ, ମୋର କେବଳ ଗୁରୁ, ମୁଁ ତାଙ୍କର। ତେଣୁକରି ସେତେବେଳେ ସେ ଚିନ୍ତା କରିଦେବ ମୁଁ ଆଙ୍କୁ ସବୁ ଦେଇଥିଲି ବୋଲିକିରି ମୋ ପାଖରେ ପଡ଼ିଛନ୍ତି। ଇଏ କହୁଛନ୍ତି କ'ଣ ନା କେମିତି ଶୀଘ୍ର ଶୀଘ୍ର ପଳେଇ ଯାଉ। କିନ୍ତୁ ସେତେବେଳେ ସିଏ କ'ଣ କରିବ, ଜୀବକୁ ଜଞ୍ଜାଳ ଲାଗିଥିବ। ଯେତେବେଳେ ଜୀବ ଜଞ୍ଜାଳ କେତେବେଳେ ଲାଗିବ ନା, ଜୀବ ଯେତେବେଳେ ପରମ ସାଙ୍ଗରେ ମିଶିବ, ତାକୁ ଜଞ୍ଜାଳ ଲାଗିଥିବ, ସେ ସମୟରେ ଇଏ ସବୁ ବ୍ୟସ୍ତ କରି ପକାଉଥିବେ। କିନ୍ତୁ ବ୍ୟସ୍ତ କରିବା ଉଚିତ ନୁହଁ, ଧୈର୍ଯ୍ୟ ରଖିବା ଉଚିତ। ସିଏ ଗୁରୁଙ୍କ ପାଖରେ ଟିକେ ଲୟ ଲଗାଇବା ଦରକାର। ଇଏ ତ ବ୍ୟସ୍ତ କରୁଛେ ମା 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 କି ବାପା ବାପା, କାହିଁକି ନା ସିଏ ତ ଲୟ କରୁଥିବେ, ଲୟକୁ ତୁଟଉଥିବେ କିଏ ନା ବନ୍ଧୁବାନ୍ଧବ ପରିବାର ବର୍ଗ। ଏମାନେ ଯେମିତି 5 ମନ 25 ପ୍ରକୃତି, ଏମାନେ ଯେମିତି ଷଡ଼ାଗରି ଏସବୁ ଅଛନ୍ତି, ଇଏ ମଧ୍ୟ ସେଇଭଳିଆ ବିଚଳିତ ଯେଉଁ ସବୁ ବନ୍ଧୁବାନ୍ଧବ ଅଛନ୍ତି। ତେଣୁକରି ସେ କହୁଛି ସେତେବେଳେ କେହି କାହାର ନୁହଁ, ଇଏ ହେଉଛି ଦବା ନେବା ବନ୍ଧୁ। ନଦେଲେ କିଏ କାହାର, ଯଦି ତମେ ଦଉଛ ନଉଛ ତମର ସବୁ ଭଲ। କିନ୍ତୁ ଇଏ କହୁଛନ୍ତି ସେ କଥା ନୁହଁ। ଗୁରୁଙ୍କ ପାଖରେ ଦବା ନେବା ଯିଏ କରୁଛି, ଓଲଟ ପାଲଟ କରୁଛି, ତାହେଲେ ଗୁରୁ ତମର। ସେ ଯେଉଁ ବନ୍ଧୁ ତମେ ଏଇସବୁ ସିଷ୍ଟମ୍ କରୁଥିବ, ତାହେଲେ ସିଏ ତମର। କେମିତି ନା ସବୁ ଛାଡ଼ିଦେବ, ବନ୍ଧୁବାନ୍ଧବ ପ୍ରିୟା ପ୍ରୀତି ସବୁ ଛାଡ଼ିଦେବ। ସମସ୍ତେ ଚିନ୍ତା କରୁଥିବେ ସେ ଗୁରୁଙ୍କୁ ଡାକୁଛନ୍ତି, ଆମେ ଟିକେ ବ୍ୟସ୍ତ କରିବୁ ନାହିଁ। ସେ କ'ଣ କରୁଛନ୍ତି ନା ଏମାନେ ବ୍ୟସ୍ତ କରୁଥିବେ, ସିଏ କିନ୍ତୁ ସବୁ ବ୍ୟସ୍ତ ହୋଇଥିବେ। ସେ କହୁଛି କେତେ ଭୟଙ୍କର ଶବ୍ଦେ ଭୟ ଦେଖାଇବେ, ସତେ କି ନିର୍ଭୟ ପ୍ରଭୁ ତ ତେଜ। ସେତେବେଳେ ଏଇ ବନ୍ଧୁବାନ୍ଧବ ପ୍ରିୟା ପ୍ରୀତି, ଆଡ଼େ 5 ମନ 25 ପ୍ରକୃତି, ତଳେଇ ଏକାଦଶୀ ଏସବୁ ବ୍ୟସ୍ତ କରୁଥିବେ, ସେତେବେଳେ ସେ ସମସ୍ତଙ୍କୁ ଗୋଟାଏ ଜାଲରେ ବାନ୍ଧି, ଗୋଟାଏ ସୂତାରେ ବାନ୍ଧି କେବଳ ଚିନ୍ତା କରୁଥିବ ମୋ ପ୍ରଭୁ, ମୋ ଗୁରୁ, ମୋ ସ୍ୱାମୀ, ଯେ ମୋତେ ତୁମେ ପାଖକୁ ନେଇଯାଅ। ତେଣୁକରି ସେତେବେଳେ ସେ ଜାଗାରେ ଲୟ ଲଗାଉଥିବ। ଯଦି ପ୍ରକୃତରେ ଲୟ ଲାଗିଗଲା, ଶିଷ୍ୟ ଗୁରୁଙ୍କ ପାଖରେ ପହଞ୍ଚିଗଲା, ଗୁରୁ ନେଇକିରି ପ୍ରଭୁକୁ ସେକୁ ନେଇ ପରସ୍ପର ଗୁରୁ ପାଖରେ ପହଞ୍ଚିବେ। ତା ତ ସେ ଯେଉଁ ସୂତ୍ରରେ ସେମାନେ ଯିବେ, ସିଏ ଗୋଟେ ଯେମିତି କହନ୍ତିନି ମନର ସୂତ୍ର। ମନଟାକୁ ସ୍ଥିର କରିବା ଦରକାର। ଯଦି ସ୍ଥିର କରି ତମେ ଯଦି ସେ କହୁଛି ସୁଚି ମୁନ ପରି ବାଟ ବୈକୁଣ୍ଠକୁ ଥାଇ, ଦେଖୁ ଦେଖୁ ମତ ଗଜଗ ମନ କରଇ। ଯେଉଁ ବୈକୁଣ୍ଠକୁ ତମେ ଯିବ, ଯେଉଁ ଗୁରୁଙ୍କ ପାଖକୁ ତମେ ଯିବ, ସୁଚି ମୁନ ପରି ବାଟ। ବଳରାମ ଦାସ ଲେଖିଛନ୍ତି
ଜୈନ ଚଳ ଇ ପିମ୍ପୁଡ଼ି ପାଦ ତହିଁରେ ଗଳ ଇ ତୋଡ଼ି ବଳଦ। ପୁଣି ଲେଖିଛନ୍ତି ଯେ ଆପେକୁ ଆପେ ଚିହ୍ନ, ସିଏ ଲେଖିଛନ୍ତି ଶ୍ରୀ ବଳରାମ ଦାସ, ଆପେକୁ ଆପେ ଚିହ୍ନିଲେ ତୁଟଇ ଅଡୁଆ ବଳଦକୁ ଲଦନ ଯେ ସନେ ଗରୁଆ। ଏବେ ତ ବଳଦ ନାହିଁ, ଆଉ ତେଣୁକରି ସେ ଯେଉଁ ଲଦନ ଜିନିଷ ତମେ ଜାଣିପାରିବନି। ତେଣୁ ସେତେବେଳେ ଯେତେବେଳେ ଜଞ୍ଜାଳ ଯିବାକୁ ଲାଗିଥିବ, ଯେତେବେଳେ ଭକ୍ତ ଭଗବାନ ପାଖକୁ ଯିବାକୁ ଚେଷ୍ଟା କରୁଥିବ, ଯିଏ ଶିଷ୍ୟ ଗୁରୁଙ୍କ ପାଖରେ ଯାଇ ପହଞ୍ଚିବାକୁ ଚେଷ୍ଟା କରୁଥିବ, ସେତେବେଳେ ମାନେ ଏଇ ଯେଉଁ ସବୁମାନେ ବ୍ୟସ୍ତ କରୁଥିବେ, ସେ ସେତେବେଳେ କହୁଥିବ ନା ମୋତେ ଛାଡ଼ିଦିଅ। ସେ କହୁଛି ଯିବା ପାଇଁ ପଥ ନ ପାଏ ମୁହିଁ ଜାଉଁଳି କବାଟ ଦିଅ ଫିଟାଇ। ସେତେବେଳେ ତମେ ଯଦି ଦୃଢ଼ତା ଭାବରେ ଠିକ୍ ସିଆଡ଼େ ଝାଡ଼ା ବୋହି ଯାଉଥିବ, ପରିସ୍ରା ବୋହି ଯାଉଥିବ, ସିଆଡ଼େ ସମସ୍ତେ ବ୍ୟସ୍ତ କରୁଥିବେ, ସେଇ ସମୟରେ ସବୁକୁ ଚାପି ବଜ୍ର କିଳନ କେମିତି ଫିଟିବ, ସବୁଯାକ ରୁଦ୍ଧି ସେଇ ଗୁରୁଙ୍କ ପାଦରେ ହିଁ ସବୁ ସମର୍ପଣ କରିବାକୁ ପଡ଼ିବ। ଯେତେବେଳେ ପଡ଼ିବ, ସେତେବେଳେ କେହି ତୁମର ନଥିବେ। କେବଳ ସେଥିପାଇଁ ସେ କହୁଛନ୍ତି କେହି କାହାର ଗୁରୁ ନୁହଁ, କେହି କାହାର ଶିଷ୍ୟ ନୁହଁ, କେହି କାହାକୁ ଭୋଗ ଦେଉନାହାନ୍ତି, କେହି ଭୋଗ ଖାଉନାହାନ୍ତି। କାରଣ ଯିଏ ଦେଉଛି ସେଇ ଖାଉଛି। ସେ ସୂତ୍ର କେମିତିଆ, ଯିଏ ସମର୍ପଣ କରୁଛି ଭୋଗକୁ ନୈବେଦ୍ୟକୁ, ସେତେବେଳେ ସେ ଜାଣିପାରୁଛି ସେ ପ୍ରଭୁ ଭୋଗ ଖାଇଲେ କି ନାହିଁ। ତେଣୁ ତାକୁ ସମସ୍ତେ ଅନୁଭବ କରନ୍ତୁ ଯେଉଁମାନେ ଗୁରୁ କରିଛନ୍ତି। ଆଉ ଯିବାର ବାଟ ତାକୁ ଗୁରୁ ନିଶ୍ଚିତ ଶିଖେଇଥିବେ, ଫେରିବାର ବାଟ ମଧ୍ୟ ନିଶ୍ଚିତ ଶିଖେଇଥିବେ। କିନ୍ତୁ ସମସ୍ତେ ଅନୁକରଣ କରନ୍ତୁ, ଆଗରୁ ସେ କବାଟ କିଏ ଖୋଲନ୍ତୁ ନାହିଁ। ସେ ଦୁଆର ପାଖରୁ ସେ କହୁଛି ଦିଅ ଦେଖି ଯିବାର ସାରି ଦେଉଳରେ ଦିଅ ଦେବତା ଚୋରି 10 ଦ୍ୱାର 10 କବାଟ ଲାଗି 9 ଦ୍ୱାରଠାରୁ ଆସନ୍ତି ଫେରି। ସମସ୍ତେ କେଜାଣେ ଗୋବିନ୍ଦର ଗତି ନବଧା ପ୍ରକାର ଭକ୍ତି। 9 ପ୍ରକାର ଭକ୍ତି ସିନା ସମସ୍ତେ କରୁଛନ୍ତି 9 ପ୍ରକାର, କିନ୍ତୁ ତାପରେ ଆଉ ଗୋଟିଏ ଭକ୍ତି ଅଛି ଯେଉଁଟାକି ଗୁରୁଙ୍କ ଦ୍ୱାର, ଯେଉଁଟାକି ପଞ୍ଚମ ଦ୍ୱାର ଖୋଲିଦିଅ ଗୁରୁ ସୂର୍ଯ୍ୟ ହେ ଉଦୟ। ଯେତେବେଳେ ସେ ଦ୍ୱାର ଖୋଲିଯିବ, ସେତେବେଳେ ସୂର୍ଯ୍ୟ ଉଦୟ ହେବ। ସେତେବେଳେ ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ଲେଖିଛନ୍ତି ଦିବସେ ମରଣ ଦେବ ଯମଦଣ୍ଡ ଆଉ ମୋତେ ନ ଦେବ ହେ ରାଧା ମାଧବ। ତେଣୁ ସେ କ'ଣ କହୁଛି ନା ଦିବସେ ଦିନରେ ମୋର ଜୀବନ ଯାଉ, କିନ୍ତୁ ମୋର ରାତିରେ ଜୀବନ ନ ଯାଉ। ତେଣୁ ସେଇ ସମୟରେ ତମେ ଯେଉଁ ଚାବିକାଠି ଗୁରୁ ଦେଇଥିବେ, ଚାବିକାଠି ଫିଟେଇ ସେତେବେଳେ କ'ଣ ହେବ, ଷଡ଼ଚକ୍ର ମୋର ଅନ୍ଧାର ହୋଇବ ନଥିବ ସୂର୍ଯ୍ୟ ଉଦୟ ଚଣ୍ଡୀଚମଣ୍ଡ ବିକଟ ଶବ୍ଦରେ କରୁଥିବେ ଗଣ୍ଡଗୋଳ। ସେଇ ସମୟରେ ଯେଉଁ ସାହି ପଡ଼ିଶା ଭଲ ମନ୍ଦ ବ୍ୟସ୍ତ କରୁଥିବେ, ସାଢ଼େ 49 ପବନ ବହୁଥିବ, ଆଖିକି ଦେଖାଯାଉନଥିବ, କାନକୁ ଶୁଭୁନଥିବ। ସେତେବେଳେ କ'ଣ ହେଉଥିବ ନା ନାଶ ଦ୍ୱାରା 49 ଖାଲି ପବନ ବହିକିରି ତୁମକୁ ବ୍ୟସ୍ତ କରୁଥିବ। ସେଇ ସମୟରେ କେବଳ ତୁମର ଷଡ଼ଚକ୍ର ଖାଲି ଅନ୍ଧାର ହେଇଥିବ। ସେ କହୁଛି ଷଡ଼ଚକ୍ର ମୋର ଅନ୍ଧାର ହୋଇବ ନଥିବ ସୂର୍ଯ୍ୟ ଉଦୟ। ସେତେବେଳେ ତମେ କ'ଣ କରିବ ନା ଚାବି ସୂତ୍ରଟି ପ୍ରୟୋଗ କରି କେମିତି ମାନେ ଅନ୍ଧାର ଘରରେ କେମିତି ଆଲୋକ ହେବ, କେମିତି ଯେଉଁଟାକି ଆମର ଚନ୍ଦ୍ର ଉମାସ ରାତିରେ ଦେଖାଦେବ, କେବଳ ଗୁରୁଙ୍କ ଦ୍ୱାରା ହିଁ ସମ୍ଭବ। ତେଣୁକରି ସେତିକି ଯେତେବେଳେ ହେଇଯିବ, ତାର ତ ରାତି ହେଉଛି ଚନ୍ଦ୍ରାୟଣୀ, ଦିନ ହେଉଛି ସୂର୍ଯ୍ୟାୟଣୀ। ଯଦି ସୂର୍ଯ୍ୟାୟଣୀ ଫେରେଇ ପାରିଲ, ଉତ୍ତମ ଶିଷ୍ୟ ଉତ୍ତମ ଗୁରୁ ଯଦି ପାଖରେ ଥାଆନ୍ତି, ସେଇଭଳିଆ କାର୍ଯ୍ୟକ୍ରମ ଚାବିସୂତ୍ର କରି ଯଦି ପ୍ରୟୋଗ କରିଦେଇ ପାରିଲ, ସେତେବେଳେ ସେଇଥିପାଇଁ ଲେଖା ହେଇଛି ସଞ୍ଚିଲା ପଦାର୍ଥ ଯେତେବେଳେ ଫିଟାଇବୁ ଯେଉଁଠାରେ ଯିବ ସେ ସ୍ଥାନ ଦେଖିବୁ। ମାନେ ଯେଉଁ ସଞ୍ଚୟ କରିଥାଏ ଯେଉଁ ଧନକୁ ଆଗରୁ ତାକୁ ବ୍ୟବହାର କରିବ ନାହିଁ, ଠିକ୍ ଟାଇମ୍ରେ ଠିକ୍ ସମୟରେ ତାକୁ ଯୋଗାଯୋଗ କରିବ। ତେଣୁକରି ଦିନରେ ହିଁ ଯିବ, ଗୁରୁଙ୍କ ପାଖକୁ ହିଁ ଯିବ, ଗୁରୁ ତୁମକୁ କୋଳେଇ ପରମଗୁରୁ ପରାତ୍ପର ଗୁରୁଙ୍କୁ ଆଣି ପହଞ୍ଚିବେ। ତାପରେ ମଙ୍ଗଳ ହିଁ ମଙ୍ଗଳ, କେବଳ ଗୁରୁଙ୍କର ଆଶୀର୍ବାଦ ବର୍ଷା ଜଳ ତୁମ ଉପରେ ହେଇଯିବ ନା, ମୁକ୍ତି ହିଁ ମୁକ୍ତି। ଯଦି ପୁଣି ଆସିବ, ସେ ବିହନ ହିଁ ଆସିବ, ଜାତିସ୍ମର ହେଇ ଆସିବ, ଆଉ ଗୁରୁଙ୍କର କଥା ଚିନ୍ତା କରିଥିବ, ପୁଣି ମଧ୍ୟ ଗୁରୁ ଶିଷ୍ୟ ଭେଟ ନିଶ୍ଚିତ। ଜୟ ଗୁରୁଦେବ, ଜୟ ଗୁରୁ।